ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଲା ନୂଆ ବର୍ଷ ନୂଆ ନିଷ୍ପତ୍ତି। ନୂଆ ବର୍ଷ ନୂଆ ନିଷ୍ପତ୍ତି, ଆମେ ପ୍ରତିବର୍ଷ ଯେତେବେଳେ ନୂଆ ବର୍ଷରେ ପ୍ରବେଶ କରୁ ବା କରିବା ପୂର୍ବରୁ ନିଷ୍ପତ୍ତି ନେଇଥାଉ, ଆଉ ବର୍ଷର ଶେଷରେ ଦେଖିଥାଉ ଯେ ସେ ନିଷ୍ପତ୍ତି ଗୁଡ଼ାକରେ ଆମେ ସ୍ଥିର ରହିନାହୁଁ। ପ୍ରତ୍ୟେକଙ୍କର ସେ ଅନୁଭୂତି ଥିବ, କିନ୍ତୁ ଆଜି ଆପଣଙ୍କ ସମ୍ମୁଖରେ ଗୋଟେ ସାଧାରଣ ଆଉ ସରଳ ନିଷ୍ପତ୍ତି ଯାହା ଆପଣ କରିପାରିବେ ତାହା ମୁଁ ଆପଣ କହିବା ପାଇଁ ଚାହେଁ। ବଡ଼ ବଡ଼ ନିଷ୍ପତ୍ତି ନେଇଛୁ ଆମେ, ସେଗୁଡ଼ାକ ସବୁ ଫେଲ୍ ମାରିଛି, ଆମ ସମସ୍ତଙ୍କର ଅନୁଭୂତି ଅଛି। ଆଜି ଆପଣଙ୍କ ସମ୍ମୁଖରେ ଗୋଟେ ଛୋଟ ନିଷ୍ପତ୍ତି ନେବା ପାଇଁ, ନୂଆ ବର୍ଷ ନୂଆ ନିଷ୍ପତ୍ତି। ପ୍ରଥମ ନିଷ୍ପତ୍ତି କ'ଣ ନେବେ? ଯେ ପ୍ରତିଦିନ ବାଇବେଲ ପଢ଼ିବେ। ମୁଁ ପାଞ୍ଚଟି ନିଷ୍ପତ୍ତି ନେବା ପାଇଁ କହିବା ପାଇଁ ଚାହେଁ। ପ୍ରଥମ ନିଷ୍ପତ୍ତି, ପ୍ରତିଦିନ ଆପଣ ବାଇବେଲ ପଢ଼ିବେ, ପ୍ରତିଦିନ ଡେଲି ସମୟ ବାହାର କରିବେ, ପଢ଼ିବେ। ଏକାଥରକୁ ବହୁତ ପଢ଼ିବା ପାଇଁ ନାହିଁ, ଅଳ୍ପ ଅଳ୍ପ ପଢ଼ନ୍ତୁ। ମାଥିବୁ ତାର ଚାରି ପର୍ବ ଚାରି ପଦ ଲେଖାଯାଏ, କିନ୍ତୁ ସେ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୁଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଯଦି ଆପଣ ବଞ୍ଚିବା ପାଇଁ ଚାହାନ୍ତି ଆତ୍ମିକ ଭାବରେ, ବାକ୍ୟ ଦରକାର। ନହେଲେ ଆପଣ ଧୀରେ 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 ଅସୁସ୍ଥ ହେବେ, ପୀଡ଼ିତ ହେବେ, ଶଯ୍ୟାଶୟୀ ହେବେ, ଆଇସିୟୁକୁ ଯିବେ, ମରିଯିବେ। ଆତ୍ମିକ ଜୀବନରେ ସ୍ୱାସ୍ଥ୍ୟରେ ଭଲ ଦେଖାଯାଉଥିବେ, ଆପଣ ବହୁତ ଭଲ ଦେଖାଯାଉଥିବେ, କିନ୍ତୁ ଆତ୍ମିକ ଭାବରେ ଯଦି ଏ ବର୍ଷ ବଞ୍ଚିବା ପାଇଁ ଚାହୁଁଛନ୍ତି, ପ୍ରଥମ ବିଷୟ ଡେଲି ବାଇବଲ ମେଡିଟେଟ୍ କରିବେ। ଏଇଟା ଆପଣଙ୍କର ପ୍ରତିଦିନର ଅଭ୍ୟାସ ହେବା ଦରକାର। ମୁଁ ଭଉଣୀମାନଙ୍କୁ ବି କହିବା ପାଇଁ ଚାହେଁ, ଆପଣଙ୍କ ସ୍ୱାମୀ ଯଦି ବାଇବଲ ପଢ଼ିନାହାନ୍ତି ଜଳଖିଆ ଦିଅନ୍ତୁ ନାହିଁ, କୁହନ୍ତୁ ଆଗ ବାଇବେଲ ପଢ଼ ଜଳଖିଆ ପ୍ରସ୍ତୁତ ହେଉଛି। ବୟସ୍କମାନଙ୍କୁ ବି କୁହନ୍ତୁ ବାଇବେଲ ପଢ଼ିବା ପାଇଁ, ପିଲାମାନେ ସ୍କୁଲ କଲେଜ ଯିବା ପୂର୍ବରୁ କହିବ ଟିକେ ପଢ଼ିକି ଯାଅ, ଛୋଟ ପର୍ସଟା ଚେଷ୍ଟା କରନ୍ତୁ, ଅଭ୍ୟାସ କରନ୍ତୁ। ଏଇଟା ଘଣ୍ଟା ଘଣ୍ଟା ବସିବା ଦରକାର ନାହିଁ, ଅଳ୍ପ ସମୟ ସମୟ ପାଉଛନ୍ତି ବସନ୍ତୁ, ମେଡିଟେଟ୍ କରନ୍ତୁ, କିନ୍ତୁ ଡେଲି କିଛି ରିଡିଂ କରିବା ପାଇଁ ଆପଣ ନିଷ୍ପତ୍ତି ନିଅନ୍ତୁ। ଆଉ ଦ୍ୱିତୀୟ ବିଷୟ କ'ଣ କରିବେ? ଗୋଟେ ପ୍ରାର୍ଥନାର ଜୀବନ କାଟିବା ପାଇଁ ଆପଣ ସଂକଳ୍ପ ନେବେ, ଏଇଟା ଦ୍ୱିତୀୟ ବିଷୟ। ଲୁକ ତାର ଏକୋଇଶ ପର୍ବ ତାର ଛତିଶ ପଦ, କିନ୍ତୁ ତୁମେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାର ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ଛାମରେ ଉଭା ହେବାକୁ ସମର୍ଥ ହୁଅ, ଏଥି ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗିବ। ଆପଣ ତ ନିଜ ପାଇଁ ପ୍ରାର୍ଥନା କରିବେ ଡେଲି, ଅଫିସ ଯିବା ପୂର୍ବରୁ, କିଚେନକୁ ଯିବା ପୂର୍ବରୁ, କଲେଜକୁ ଯିବା ପୂର୍ବରୁ, ସ୍କୁଲକୁ ଯିବା ପୂର୍ବରୁ ପ୍ରାର୍ଥନା ତ କରିବେ, କିନ୍ତୁ ଏପରି ବି ପ୍ରାର୍ଥନା କରନ୍ତୁ ଯେପରି ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିବା ସମୟରେ ତାଙ୍କ ସାମ୍ନାରେ ସାକ୍ଷାତ କରିପାରିବେ, ତାଙ୍କ ସମ୍ମୁଖରେ ଉଭା ହେଇପାରିବେ। ଏଥିପାଇଁ ପ୍ରାର୍ଥନା, ଜାଗି ରହି ପ୍ରାର୍ଥନା, ଏଇଟା ଡେଲି କରିବା ଦରକାର। କାରଣ ଖ୍ରୀଷ୍ଟ ଆସୁଛନ୍ତି, କେଉଁ ମୁହୂର୍ତ୍ତରେ ଆସିବେ ଆପଣ ଜାଣିନାହାନ୍ତି, କେବଳ ପ୍ରାର୍ଥନାରେ ଜାଗି ରୁହନ୍ତୁ ଯେପରି ଖ୍ରୀଷ୍ଟ ଆସିଲେ ଆପଣ ସେଇ ସ୍ଥାନରୁ ରେପ୍ଚରରେ ଯାଇପାରିବେ, ସେଇ ସ୍ଥାନରୁ ମେଘମାଳକନୀତ ହେଇପାରିବେ। ହୁଏତ ତା ଅଫିସ୍ ହେଇପାରେ, କଲେଜ ହେଇପାରେ, କିଚେନ୍ ହେଇପାରେ, ଆପଣଙ୍କ ବେଡ୍ରୁମ୍ ହେଇପାରେ, ଆପଣଙ୍କ କର୍ମକ୍ଷେତ୍ର ଥାଇପାରନ୍ତି ବା ଶଯ୍ୟାଶାୟୀ ଅବସ୍ଥାରେ ଥାଇପାରନ୍ତି, ପ୍ରାର୍ଥନାରେ ଆପଣ ରୁହନ୍ତୁ। ଏଇଟା ଦ୍ୱିତୀୟ ବିଷୟ, ଏଇଟା ଦ୍ୱିତୀୟ ନିଷ୍ପତ୍ତି ଆପଣ ନେଲେ ଭଲ। ଆଉ ତୃତୀୟ ବିଷୟ କ'ଣ କରିବେ? ଗୋଟିଏ ସାକ୍ଷ୍ୟମୟ ଜୀବନ କାଟିବେ, ୱିଟନେସିଂ ଲାଇଫ୍ କାଟିବେ। ଆପଣଙ୍କର ଯେତେବେଳେ ସୁଯୋଗ ମିଳୁଛି ପ୍ରଭୁଙ୍କ ବିଷୟରେ କହିବା ପାଇଁ, ଆପଣ ଆପଣଙ୍କର ସମୟ ବାହାର କରି ପଦେ କହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ମୁଖରେ କହିପାରୁନାହାନ୍ତି, ଜୀବନରେ ହେଲେ କୁହନ୍ତୁ। ଯଦି ଯେଉଁ ସ୍ଥାନରେ ଆମମାନଙ୍କୁ ମୁଖରେ କିଛି କହିବା ପାଇଁ ସୁଯୋଗ ମିଳୁନାହିଁ, ଆମର ଜୀବନ ଦ୍ୱାରା କଥା ହେବା ଦରକାର। ପ୍ରେରିତ ଆଠ ପର୍ବ ତାର ଚାରି ପଦ ଲେଖାଯାଉଛି,
ସେଥିରେ ଯେଉଁମାନେ ଛିନ୍ନ ଭିନ୍ନ ହୋଇଥିଲେ ସେମାନେ ଚତୁର୍ଦିଗରେ ଭ୍ରମଣ କରୁ କରୁ ସୁସମାଚାର ବାକ୍ୟ ପ୍ରଚାର କଲେ। ଏମାନେ ଛିନ୍ନ ଭିନ୍ନ ହୋଇଛନ୍ତି, ଆଜି ଆମର ତାଡ଼ନା ସ୍ଥିତି ଆସିନାହିଁ, କିନ୍ତୁ ଆମେ ଛିନ୍ନ ଭିନ୍ନ ଅବସ୍ଥାରେ ଅଛୁ। କିଏ କେଉଁଠି ଯାଇ କାମ କରୁଛି, କିଏ ପୋଲିସ ଡିପାର୍ଟମେଣ୍ଟକୁ ଯାଉଛି, କିଏ ବ୍ୟାଙ୍କକୁ ଯାଉଛି, କିଏ ସ୍କୁଲକୁ ଯାଉଛି, କିଏ କଲେଜକୁ ଯାଉଛି, କିଏ ବ୍ୟବସାୟକୁ ଯାଉଛି, ଆମେ ବିଭିନ୍ନ ସ୍ଥାନକୁ ଯାଉଛୁ ସ୍କେଟେଡ଼ ହେଇକି। ତ ସେଇ ସ୍ଥାନମାନଙ୍କରେ ଆପଣ କ'ଣ କରିବା ଅଛି, ସୁସମାଚାର ଏଇଟା ୱିଟନେସିଂ ଲାଇଫଟା, ଆପଣଙ୍କ ଲାଇଫଟା କଥା ହେବା ଦରକାର। ଏଇଟା ତୃତୀୟ ବିଷୟ, ନୂଆ ବର୍ଷର ନୂଆ ନିଷ୍ପତ୍ତିରେ ଏଇଟା ଆପଣଙ୍କର ତୃତୀୟ ବିଷୟ। ଏଇଟା ଚତୁର୍ଥ ବିଷୟ କ'ଣ କରିବେ, ଏଭ୍ରି ବାର ପର୍ବ ଚଉଦ ପଦ। ଚତୁର୍ଥ ବିଷୟ ହେଉଛି ଗୋଟେ ପବିତ୍ର ଜୀବନ କାଟିବା ପାଇଁ ନିଷ୍ପତ୍ତି ନେବେ, ପବିତ୍ର ଜୀବନ କାଟିବା ପାଇଁ ନିଷ୍ପତ୍ତି ନେବେ। ଏଭ୍ରି ବାର ପର୍ବ ଚଉଦ ପଦ, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କର ଦର୍ଶନ ପାଇବ ନାହିଁ ସେଥିରୁ ଅନୁସରଣ କର। ଏଇଟା ଚତୁର୍ଥ ବିଷୟ, ଯେ ଗୋଟେ ପବିତ୍ର ଜୀବନ କାଟିବା ପାଇଁ ନିଷ୍ପତ୍ତି ନେବେ। ଆମେ ଗୋଟେ ଅପବିତ୍ର ସମାଜରେ ବାସ କରୁଛୁ, ଚାରିଆଡ଼େ ଅପବିତ୍ରତା, କିନ୍ତୁ ଆପଣ ନିଷ୍ପତ୍ତି ନିଅନ୍ତୁ, ଏଇ ବର୍ଷ ନିଷ୍ପତ୍ତି ନିଅନ୍ତୁ, ପ୍ରଭୁ ମୁଁ ଯେଉଁଠି ବି ରହିବି ପ୍ରଭୁ ମୁଁ ପବିତ୍ର ଜୀବନ କାଟିବି। ପ୍ରିୟ ଭାଇ ଭଉଣୀମାନେ, ଆମେ ଜଗତରୁ ପଳେଇ ପାରିବାନି, ଜଗତରେ ଅଛୁ, କିନ୍ତୁ ଜାଗତିକ ହେବା ନାହିଁ, ସାଂସାରିକ ହେବା ନାହିଁ, ଚାକିରି କରିବା ଫେରି ଆସିବା ପବିତ୍ର, ଚାରିଆଡ଼େ ପାପ, ଚାରିଆଡ଼େ ମନ୍ଦତା, ଛାଡ଼ିକି ପଳେଇ ହେବ ନାହିଁ, କିନ୍ତୁ ସେଇଠି ସେ ଦୁର୍ଗନ୍ଧ, ସେ ଅଳିଆ ଗଦାରେ, ସେ ଆବର୍ଜନାପୂର୍ଣ୍ଣ ସ୍ଥାନରେ ଆପଣ ପବିତ୍ର ଜୀବନ କାଟିପାରିବେ। ଆଜିର ସମୟରେ ଚାରିଆଡ଼େ ଜବ୍ରେ ମଧ୍ୟ ଦେଖିବେ, ପ୍ରାଇଭେଟ୍ ସେକ୍ଟର ହଉ ବା ଯେକୌଣସି ଜାଗାରେ ହଉ, ପାପ ବଢ଼ି ଚାଲିଛି। ନିଷ୍ପତ୍ତି ନିଅନ୍ତୁ ପବିତ୍ର ଜୀବନ କାଟିବା ପାଇଁ, ଏଇଟା ଚତୁର୍ଥ ବିଷୟ। ଆଉ ପଞ୍ଚମ ଆଉ ଶେଷ ବିଷୟ, ପ୍ରକାଶିତ ବାକ୍ୟ ବାଇଶ ପର୍ବ ତାର କୋଡ଼ିଏ ପଦ, ଯେ ଏହି ସମସ୍ତ ବିଷୟ ସାକ୍ଷ୍ୟ ଦେଉଅଛନ୍ତି ସେ କହନ୍ତି ସତ୍ୟ, ଆମେ ଶୀଘ୍ର ଆସୁଅଛୁ। ଆମିନ୍, ହେ ପ୍ରଭୁ ଯୀଶୁ ଆସନ୍ତୁ। ଆପଣ କ'ଣ କରିବେ, ଗୋଟେ ଅପେକ୍ଷାରତ ଜୀବନ କାଟିବେ। ପ୍ରଥମ ହେଉଛି ଗୋଟେ ବାଇବେଲ ମେଡିଟେଟ୍ କରିବେ ରେଗୁଲାର, ଦ୍ୱିତୀୟ ବିଷୟ ହେଉଛି ପ୍ରେୟର କରିବେ ରେଗୁଲାର, ତୃତୀୟ ବିଷୟ ହେଉଛି କ'ଣ, ଗୋଟେ ୱିଟନେସିଂ ଲାଇଫ୍ କାଟିବେ, ଚତୁର୍ଥ ବିଷୟ ହେଉଛି ହୋଲି ଲାଇଫ୍ କାଟିବେ, ଆଉ ପଞ୍ଚମ ବିଷୟ ହେଉଛି ୱେଟିଂ ଲାଇଫ୍, ଗୋଟେ ଅପେକ୍ଷାରତ ଜୀବନ କାଟିବେ। କେତେବେଳେ ପ୍ରଭୁ ଆସିଯିବେ, କାରଣ ସେ କହୁଛନ୍ତି ଦେଖ ଆମେ ଶୀଘ୍ର ଆସୁଅଛୁ, ଏଠି କହୁଛନ୍ତି ସତ୍ୟ ଆମେ ଶୀଘ୍ର ଆସୁଅଛୁ। ଯଦି ଇଂରାଜୀ ବାଇବେଲ ଦେଖିବେ ଲେଖାଯାଉଛି ସିଓରଲି ଆଇ ଏମ୍ କମିଂ କ୍ୱିକ୍ଲି, ସିଓରଲି ଆଣ୍ଡ କ୍ୱିକ୍ଲି ହିଜ୍ କମିଂ, ସେ ଆସୁଛନ୍ତି। ଆପଣ କ'ଣ କରିବା ଅଛି, ଆମିନ୍, ହେ ପ୍ରଭୁ ଯୀଶୁ ଆସନ୍ତୁ, ଅପେକ୍ଷାରେ ରୁହନ୍ତୁ, କୌଣସି ମୁହୂର୍ତ୍ତ ତାଙ୍କର ଆଗମନ ହୋଇପାରେ। ଆପଣ ଏପରି ଏକ ଜୀବନ କାଟନ୍ତୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ନୂଆ ବର୍ଷରେ ନୂଆ ନିଷ୍ପତ୍ତିରେ ଏ ପାଞ୍ଚଟି ବିଷୟ ଆପଣ ପ୍ରତିଦିନ ଅଭ୍ୟାସ କରିବା, ଡେଲି ଆପଣଙ୍କର ଜୀବନରେ ରହିବା ଦରକାର। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା, ପିତା ଆପଣଙ୍କୁ ଧନ୍ୟବାଦ ଦେଉଛି ଦେଇଥିବା ସୁଯୋଗ ପାଇଁ। ପ୍ରଭୁ ଆପଣ ମୋ ହୃଦୟରେ ଯେଉଁ ବାକ୍ୟ ରୋପଣ କଲେ ତାହା ମୁଁ ପ୍ରଭୁ ଆପଣଙ୍କ ଲୋକମାନଙ୍କ କତିରେ ମୁଁ କହିଛି, ପବିତ୍ରାତ୍ମାଙ୍କ ଦ୍ୱାରା ତାହା ବୁଝିବା ପାଇଁ ସାହାଯ୍ୟ କର, ଏବଂ ପ୍ରତିଦିନ ପ୍ରଭୁ ବ୍ୟବହାରିକ ଜୀବନରେ ଏ ପାଞ୍ଚଟି ବିଷୟକୁ ପ୍ରୟୋଗ କରିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ, ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ଅଧ୍ୟାୟରେ ସାକ୍ଷାତ କରିବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଆପଣ ପ୍ରଭୁରେ ସୁସ୍ଥିର ରୁହନ୍ତୁ। ନମସ୍କାର।